ପ୍ରକୃତି ସମ୍ପନ୍ନ ରାଜ୍ୟ କେନ୍ଦ୍ରାପଡ଼ା। ସବୁକିଛି ଏଠି ଖୁନ୍ଦି ଦେଇଛି ପ୍ରକୃତି, କିନ୍ତୁ ଦୁର୍ଭାଗ୍ୟ ଛୁଞ୍ଚି ଶିଳ୍ପଟିଏ ମଧ୍ୟ ଏଠି ନାହିଁ। ଅନେକ ସମୟରେ କେନ୍ଦ୍ରାପଡ଼ାରୁ ଲୋକେ ଦାଦନ ଯାଆନ୍ତି। ତେବେ ଅନେକ କାରଣ ପାଇଁ କେନ୍ଦ୍ରାପଡ଼ାକୁ ମନ୍ତ୍ରୀପଡ଼ା ମଧ୍ୟ କୁହାଯାଉଥିଲା। ଅନେକ ପ୍ରଖ୍ୟାତ ରାଜନେତା ଗଢ଼ି ତୋଳିଛି ଏହି ଜିଲ୍ଲା। ଧୀରେ ଧୀରେ ସ୍ଥିତିରେ ପରିବର୍ତ୍ତନ ଆସିବା ସହିତ ଅସ୍ତିତ୍ୱ ହରାଇଛି ଏହି କ୍ଷେତ୍ର। ତଥାପି 2019 ନିର୍ବାଚନ ସମୟରେ ହଟସ୍ପଟ୍ ପାଲଟିଥିଲା ଏହି ନିର୍ବାଚନ ମଣ୍ଡଳୀ। ବୈଜୟନ୍ତ ପଣ୍ଡା ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ପରେ ଗୋଟେ ପଟେ ବିଜେଡିର ଦୁର୍ଗ, ଅନ୍ୟପଟେ ବୈଜୟନ୍ତଙ୍କ ସ୍ୱାଭିମାନ, କିଏ ବାଜିମାତ କରିବ ତାକୁ ନେଇ ବଡ଼ ପ୍ରଶ୍ନ ଉଙ୍କି ମାରୁଥିଲା। ବିଜେଡି ପକ୍ଷରୁ ଷ୍ଟାର ଅନୁଭବ ମହାନ୍ତି ଏଠାରୁ ମଇଦାନକୁ ଓହ୍ଲାଇଥିଲେ। କେନ୍ଦ୍ରାପଡ଼ା ଦଖଲ ପାଇଁ ଜି ଜାନ୍ ଲଗାଇ ଦେଇଥିଲା ବିଜେଡି। ରେଜଲ୍ଟ ଆସିଲା, ଅନୁଭବ ବିଜୟୀ ହେଲେ, କିନ୍ତୁ ବିଜେଡିର ରଣନୀତି ଫେଲ୍ ମାରିଲା। ଘରୋଇ କଳିରେ ଛନ୍ଦି ହେଇ ପଡ଼ିଲେ ଏହି ଷ୍ଟାର। ପରିବାର, ଫିଲ୍ମ ଏବଂ ରାଜନୀତି ମଧ୍ୟରେ ତାଳମେଳ ରହିଲା ନାହିଁ। ତାଙ୍କୁ ଭୋଟ ଦେଇଥିବା ଲୋକମାନେ ମଧ୍ୟ ଅସନ୍ତୋଷ ଜାହିର କଲେ। ଆଉ ଏବେ ବିଜେଡି ଏଠାରୁ ପ୍ରାର୍ଥୀ ବଦଳାଇବା ଏକ ପ୍ରକାର ନିଶ୍ଚିତ। ତେବେ ଏହି ଚର୍ଚ୍ଚିତ ଆସନରୁ ବିଜେଡି କାହାକୁ ଟିକେଟ୍ ଦେବ, ତାକୁ ନେଇ ମିଲିୟନ ଡଲାରର ପ୍ରଶ୍ନ ଉଠୁଥିବା ବେଳେ ସବୁଠାରୁ ଚର୍ଚ୍ଚାରେ ଅଛନ୍ତି ଅନୁଭବ ମହାନ୍ତିଙ୍କ ପତ୍ନୀ ତଥା ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ଏବେ ଲୋକଙ୍କ ସହ ମିଶୁଛନ୍ତି, ସେବା କରୁଛନ୍ତି, ସଂଗଠନ ବି କରୁଛନ୍ତି। ସୋସିଆଲ ମିଡିଆରେ ବହୁତ ସକ୍ରିୟ ମଧ୍ୟ ଅଛନ୍ତି। ଅନେକ ଗ୍ରୁପ୍ ଗଠନ କରାଯାଉଛି ବର୍ଷାଙ୍କୁ ନେଇ। ଗୋଟେ ପଟେ ବିଜେଡି ମିଶନ ଶକ୍ତି ମାଧ୍ୟମରେ ମହିଳା କାର୍ଡ ଖେଳୁଥିବା ବେଳେ ବର୍ଷାଙ୍କୁ ପ୍ରାର୍ଥୀ କରି ବୈଜୟନ୍ତ ଏବଂ ବିଜେପିକୁ ଚେକମେଟ୍ ଦେବା ପାଇଁ ପ୍ରସ୍ତୁତ ହେଉଛି। ତେବେ ନିର୍ବାଚନକୁ ଆଉ ମାସ କେଇଟା ଥିବା ବେଳେ ପୁଣି ଏବେ କେନ୍ଦ୍ରାପଡ଼ା ରାଜ୍ୟ ରାଜନୀତିର ଚର୍ଚ୍ଚାକୁ ଆସିଛି। ଚଳିତ ନିର୍ବାଚନରେ ପୁଣି ଥରେ କିଏ କେନ୍ଦ୍ରାପଡ଼ା ଦଖଲ କରିବ, ତା ଉପରେ ସମସ୍ତଙ୍କର ନଜର ରହିବ।